नमस्कार ब्रेक ब्रेकिंग न्यूज को स्वागत करुछे मो शक्ति जो भाई भाव में कोरोना संक्रमण धीरे धीरे नियंत्रण को आसुला स्थिति स्वाभाविक होता सबकि अनलॉक होता आशा करा कोरोना जो सबुठ अधिक क्षतिग्रस्त होता शिक्षा क्षेत्र पाठपढ़ा वर्ष सारा तो हो पारा ना कम से कम शिक्षा वर्षर शेष आड़क एग्जाम पूर्व कम से कम किछि दिन से मानकु स्कूल जिबा को सुजोग मिलिबो कम से कम फाइनाल परीक्षा से माने स्कूल रे जाई स्कूल कैंपस भितरे क्लासरूम रे दे पारिबे किंतु से आशा भी एक प्रकार मौली जाई कारण जो भली भाव में फेब्रुआरी शेष बेलू कि मार्च आरंभ स्कूल खोलिबे बोली कहा जाउथला वर्तमान कोरोना संक्रमण जो भली भाव में किछि राज्य रे व्यापी नुआ स्ट्रेन को नहीं जो भली भाव में आशंका बढ़ी तो से दृष्टि सरकार निष्पत्ति को टाळी देइछन्ते अर्थात ए शिक्षा वर्ष रे आदम स्कूल खोलिबो नहीं अष्टम श्रेणी पर्यंत नवम दशम प्रथमे दशम खोली थिला एकादश खोली थिला दशम एवं द्वादश खोली थिला परे नवम में एकादश खोली किंतु अष्टम पर्यंत जो रहिला पिलांकर पाठ पढ़ा तो ये शिक्षा वर्ष रे आदम से माने स्कूल माटी माड़ी पारले नहीं गोटे वर्ष शिक्षा वर्ष संपूर्ण रूपे स्कूल रु दूरे रहिले ऑनलाइन रे पाठ पढ़ा हला तो ये कथाटा पिलांकर जो क्यारियर उपरे केते दूर प्रभाव पकाइबो से होची बड़ा प्रश्न शिक्षक माने चिंतित छात्र छात्री चिंतित अभिभावक माने सबुठु बेसी चिंतित तो ए प्रसंगे आज आम राज्यर चारिटी प्रमुख सहर रे अभिभावक छात्र छात्री शिक्षक समस्तंकर प्रतिक्रिया नवा एटा केते बड़ा लॉस से मानंकर क्यारियर पाई केमती यार क्षति भरणा हो पार कौन करने पड़ आगामी शिक्षा वर्ष रे पाठपढ़ा करिकुलम पाठ्यक्रम केमती रहा दरकार जहाँफल कि एवर्ष कोरोना माड़ जो क्षति है भरणा कर प्रसंगे आम आलोचना करवा प्रथम आम राजधानी भुवनेश्वर से आम सहित जोड़ी होती मो सहयोगी सुशांत साहू एवं तांका सहित अच्छा राज्य अभिभावक महासंघर सह अध्यक्ष प्रसन्न विश्वई सुशांत आपण सहित अभिभावक संघर सह अध्यक्ष अच्छा जाना चाहिए सी केमती भाव चिंता करपत्ति जो भाई भाव स्कूल वर्तमान आलब ना एथर शिक्षा वर्ष अष्टम श्रेणी पर्यंत जो आशा कर शिक्षा वर्ष शेष आड़क किसी दिन पिला क्लास कर पारि था एग्जाम दे था स्कूल जातु संभव है भाई कौन मत लगुना कोरोना संक्रमण जो भाव में पुणी लेटुची तो यह स्थित से कौन कहते कौन तर रोच प्रस्ताव कौन हवा एटा पिला के बड़ क्षति हम एवं यार भरणा केमती कर प्रश्न विषय कौन कहते सुशांत निश्चित भावे शक्तिशाही देखु पखापाखि दस मसरु ऊर्ध जदि कह समय हो गलाणी ये महामारी कोरोना पाई स्कूल बंद रही आपड़ जोटा सूचना दौले प्रथम राज्य सरकार निष्पत्ति ने जो दशम एवं द्वादश श्रेणी जो मैंने रही से स्कूल और कलेज खोली सहित गोटे गाइडलाइन प्रस्तुत करते समस्ते से गाइडलाइन मानवा को बाध्य गाइडलाइन अनुसार क्लास कराला से गाइडलाइन को सब फॉलो कर जो मैंने रही थे अभिभावक मैंने रही सहित से पाला छाड़ू सहित छात्र छात्र एवं जो माने रही थे कॉलेज रो अध्यापक एवं स्कूल रो शिक्षक जो माने रही थे से माने मध्य से गाइडलाइन फॉलो करी क्लास गुड़िक करुथिले एवं छात्र छात्री माने पाठ पढ़ुथिले तापरे राज्य सरकार निष्पत्ति नेले नवम एवं एकादश स्कूल खोली देले एवं ए माने खोली देले एवं तांको पई मध्य गाइडलाइन प्रस्तुत करा गला से समान गाइडलाइन रहला एवं सेई समान गाइडलाइन अनुसार से माने मध्य आसीले एवं से माने मध्य क्लास करिले किंतु जोटा हमर पूर्ण जोटा भय रहउची जोटा कि कोरोना रो जो सेकंड स्ट्रोक ता आसुची से सेकंड स्ट्रोक पई वर्तमान जोटा आशा आशंका रे रहउची जोटा प्रथम रो अष्टम श्रेणी जाय प्रथम अष्टम श्रेणी जाए जो क्लास वर्तमान सुधा से स्कूल खोली ना एवं से माने ऑनलाइन क्लास करेब आम सहित तो जोड़ी होती ओडिशा अभिभावक महासंघर को चेयरमैन प्रसन्न विश्वई आम आलोचना करवा जो ऑनलाइन क्लास होटा कौन सतरे विकल्प ना जो छात्र छात्री मान भविष्य सहित तो राज्य सरकार खेल खेलु कहीं दीर्घ दिन हो गला पाखापाखि गोटे वर्ष तक नष्ट हो गला पिला क्यारिययर यहाँ के प्रभाव पकेब से विषय आलोचना करवा सर अर्गस को स्वागत करी सर कौन कहे ये जो पाखापाखि आप देखुं गोटे वर्ष हो गला ये के प्रभाव पकेब पिलापढ़ा मानते विशेष भाव क्यारिययर उपर देखु यह अलरेडी प्रभाव पक सारा आप कौन प्रभाव पकेब पकेब नुह पक सारा कारण ऑनलाइन क्लास आद संपूर्ण विकल्प नुहे क्लास पाठपढ़ा पड़ी आकी रहा जो कथा आपन ऑनलाइन क्लास
ପରସେଣ୍ଟେଜ୍ କଥା କହୁଛନ୍ତି, ନିଜେ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ ମାତ୍ର 31% ପିଲା ପାଠ ପଢ଼ୁଛନ୍ତି ଅନଲାଇନ୍ କ୍ଲାସ୍ରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବିଧାନସଭାରେ ଏ କଥା କହୁଥିଲା ଯେ 27% ପିଲା ପାଠ ପଢ଼ୁଛନ୍ତି ଅନଲାଇନ୍ କ୍ଲାସ୍ରେ। କିନ୍ତୁ ବାସ୍ତବିକ ସ୍ଥିତି ହେଲା, ମୁଁ ଯାହା ଆମେ ଯାହା ସାରା ଓଡ଼ିଶାରେ ଯେଉଁ ସରକାରୀ ସ୍କୁଲ ବନ୍ଦ କଲା ପରେ ଆମେ ସାରା ଓଡ଼ିଶାରେ ବୁଲିଲା ପରେ ଆମେ ଯାହା ଅନୁଭବ କଲୁ, ମୋର ଯାହା ସ୍ପଷ୍ଟ ଅନୁଭବ, କୋରାପୁଟର ସହରର ମାତ୍ର 1 କିଲୋମିଟର ଗଲେ ସେଠି ଅନଲାଇନ୍ କ୍ଲାସ୍ ଆଭେଲେବଲ୍ ହୋଇପାରିବନି, କାରଣ ସେଠି ମୋବାଇଲ୍ ଲାଗେ ନାହିଁ। ଏବଂ ମୁଁ ନିଜେ ମଧ୍ୟ ଉପଲବ୍ଧି କରିଛି, ମୋ ଝିଅ ଭୁବନେଶ୍ୱର ଥାଇକି ଯଦି ଅନଲାଇନ୍ କ୍ଲାସ୍ରେ ତା'ର ମୋବାଇଲ୍ରେ କାମ କରୁନି, ମୋ ହଟ୍ସ୍ପଟ୍ ଅନ୍ ହେଲେ କ୍ଲାସ୍ ହେଉଛି, ନିଶ୍ଚିତ ଭାବରେ ଅନଲାଇନ୍ କ୍ଲାସ୍ ଆଦୌ ସମ୍ପୂର୍ଣ୍ଣ ବିକଳ୍ପ ନୁହେଁ। ଆଉ ଯେତେବେଳେ କରୋନା ପରେ ଆମେ ସମସ୍ତେ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗତି କରିଛେ, ଏବଂ ପରବର୍ତ୍ତୀ ସମୟରେ ସବୁ କଥା ଖୋଲା ହେଇଛି, ଏପର୍ଯ୍ୟନ୍ତ ଆଉ କୌଣସି କିଛି ବନ୍ଦ ନାହିଁ, ସବୁ ଜିନିଷ ଆସ୍ତେ ଆସ୍ତେ ଖୋଲା ହେଲାଣି। ତେଣୁ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ିବା ଜରୁରୀ, କିନ୍ତୁ ଏବେ ଯେଉଁ କଥାଟା ବର୍ତ୍ତମାନ ଆସିଛି, ଯେଉଁ କରୋନାର ସେକେଣ୍ଡ ଷ୍ଟ୍ରେନ୍ ଆସିଛି ଆପଣଙ୍କର, ସେ କେରଳ ହଉ କି ମହାରାଷ୍ଟ୍ର ହଉ କି ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ହଉ, ତାକୁ ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ମନ୍ତ୍ରୀ ମଧ୍ୟ ଯାହା କହିଛନ୍ତି ଯେ ଆମେ ପ୍ରଥମରୁ ଅଷ୍ଟମ ଏପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇନାହୁଁ, ଏହା ଆଦୌ ଇଏ ନୁହେଁ, କିନ୍ତୁ ଖୋଲିବାର ଆବଶ୍ୟକତା ଅଛି, ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖିବାର ମଧ୍ୟ ସରକାରଙ୍କ ଆବଶ୍ୟକତା ଅଛି, କାରଣ ଗୋଟେ ବର୍ଷ ଧରି ଯେତେବେଳେ ପିଲାମାନଙ୍କୁ ଆମେ ପାଠପଢ଼ାରୁ ବଞ୍ଚିତ କରିସାରିଲେଣି, ଅଲରେଡ଼ି ପିଲାମାନଙ୍କର ଗୋଟେ ବର୍ଷ ଅନ୍ଧାରକୁ ପଳେଇଲାଣି, ଏବଂ ପିଲାମାନଙ୍କ ପାଠପଢ଼ା ମଧ୍ୟ ସମ ପରିମାଣରେ ଜରୁରୀ, ଏବଂ ସରକାର ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସେ ସଂକ୍ରାନ୍ତରେ କରିବା ଉଚିତ। ଆଉ ଗୋଟେ କଥା ଆପଣ ଯେଉଁ କହୁଛନ୍ତି ଏବେ 9, 10, 11, 12 ଯେଉଁ ଖୋଲିଲେ ସରକାର, ମୁଁ ମଧ୍ୟ ଏଇ ପରିପ୍ରେକ୍ଷୀରେ ସରକାରଙ୍କ ପାଖରେ ନିବେଦନ ରଖିବି, ପ୍ରାଇଭେଟ୍ ସ୍କୁଲ୍ମାନେ 9-11 ଖୋଲିଲେ ସେମାନେ ମାତ୍ର 2-4 ଦିନ କ୍ଲାସ୍ କରିକି ସବୁ ପରୀକ୍ଷା କଲେଣି। ଆଜ୍ଞା, ଯଦି ଅନଲାଇନ୍ରେ କ୍ଲାସ୍ଟା ସମ୍ପୂର୍ଣ୍ଣ ବିକଳ୍ପ ନୁହଁ, ତାହେଲେ ଆପଣମାନେ ପରୀକ୍ଷା କେମିତି କଲେ? ଏହା ହେଉଛି କେବଳ ମୁନାଫା କରିବା, ଅଭିଭାବକମାନଙ୍କୁ ଲୁଟିବା ପାଇଁ, ଅଭିଭାବକଙ୍କୁ ଜବରଦସ୍ତ ପଇସା ନେବା ପାଇଁ, ଏବଂ ପରୀକ୍ଷା କରିକି ତାଙ୍କୁ ପୁଣି। ଆଉ ଗୋଟେ କଥା ମୁଁ ମଧ୍ୟ ସମପରିମାଣରେ ମୁଁ କହିବାକୁ ଚାହିଁବି ରାଜ୍ୟ ସରକାରଙ୍କୁ, ଆମେ ବହୁବାର ଅନୁରୋଧ କରିଛୁ ଯେ ଆପଣ ଏକାଡେମିକ କ୍ୟାଲେଣ୍ଡରଟାକୁ ସ୍ପଷ୍ଟ ଭାବରେ ଗୋଟେ ଘୋଷଣା କରନ୍ତୁ, କେବେ ନୂଆ କ୍ୟାଲେଣ୍ଡର ହେବ, କେବେ ପରୀକ୍ଷା ହେବ, ଏବଂ ଯଦି ଆପଣ ଘୋଷଣା କରୁଛନ୍ତି ଯେ ପ୍ରଶ୍ନ ବିଷୟ ଯେଉଁ କଥା କହିଛନ୍ତି ଯେ କଦାପି ବିକଳ୍ପ ନୁହେଁ, ଅନଲାଇନ୍ ଶିକ୍ଷାଟା ହେଉଛି କ୍ଲାସରୁମ୍ ଶିକ୍ଷାର, କିନ୍ତୁ ଏଇ ଯେଉଁ କ୍ଷତିଟା ହେଇଛି ସିଏ ନିଜେ ଅନୁଭବ କରୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନ ଯାଇଛନ୍ତି, ଏ କ୍ଷତିକୁ କେମିତି ଭରଣା କରାଯାଇପାରିବ ସଂକ୍ଷେପରେ କୁହନ୍ତୁ, କ'ଣ ତାର ପ୍ରସ୍ତାବ ସିଏ ରଖୁଛନ୍ତି ରାଜ୍ୟ ସରକାରଙ୍କ ଆଗରେ? ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେଉଁ କହିଲେ ଯେଉଁ ଗୋଟେ ବର୍ଷ ପିଲାଙ୍କର କ୍ଷତି ହେଇଗଲା, ତେବେ କ୍ଷତିଟା କେମିତି କ'ଣ ଭରଣା କରିହେବ ଆପଣ ଦାବି ରଖିବେ ରାଜ୍ୟ ସରକାରଙ୍କ ଆଗରେ? ନାଇଁ, ଦେଖନ୍ତୁ, ଦୁଇଟା କଥା, ପିଲାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଜରୁରୀ, ସ୍ୱାସ୍ଥ୍ୟର ସୁରକ୍ଷା ଜରୁରୀ, ଏବଂ ପିଲାଙ୍କ ପାଠପଢ଼ା ମଧ୍ୟ ଜରୁରୀ, ଏବଂ ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି, ଯେତିକି ଅଭିଭାବକ ରହିଛି ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି, ଯେ କାରଣ ପିଲାମାନେ ଯଦି ପାଠ ନ ପଢ଼ିବେ, ପିଲା ହେଉଛନ୍ତି ଆଜିର ଶିଶୁ, ହେଉଛି କାଲିର ଆଗାମୀକାଲର ସୁନେଲି ଭବିଷ୍ୟତ, ଆପଣ ପିଲାମାନଙ୍କୁ ଭବିଷ୍ୟତକୁ କୌଣସି ପ୍ରକାର ନଷ୍ଟ କରିପାରିବେନି, ପିଲାମାନଙ୍କ ପାଠ ପଢ଼ିବା ଦରକାର ଏବଂ ପିଲା ମଧ୍ୟ ସୁସ୍ଥ ରହିବା ଦରକାର। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି, ଏ ଷ୍ଟ୍ରେନ୍ରେ ଯେହେତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ସେଭଳିଆ କିଛି ଦେଖାଯାଏ ନାହିଁ, ଏବଂ ଓଡ଼ିଶା ସରକାର ମଧ୍ୟ ମୋର ମଧ୍ୟ ଧନ୍ୟବାଦ ଦେବି ସରକାରଙ୍କୁ, ସିଏ କରୋନା ପାଇଁ ଏଇ 2-3 ଦିନ ହେଲା ଯେଉଁ ପଦକ୍ଷେପ ନେଇଛନ୍ତି, ଏହାକୁ ମୁଁ ସ୍ୱାଗତ କରୁଛି, ଏବଂ ପଦକ୍ଷେପ ଆହୁରି କଡ଼ାକଡ଼ି ହେବା ଦରକାର, ସମପରିମାଣରେ ମଧ୍ୟ ପିଲାମାନେ କେମିତି ପାଠ ପଢ଼ିବେ, ଆମକୁ ଅନ୍ତତଃ ପକ୍ଷେ 15 ଦିନ ଅପେକ୍ଷା କରିବାକୁ ପଡ଼ିବ ଯେ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ତା'ର ଓଡ଼ିଶାରେ କମ୍ ପ୍ରଭାବ ରହିଛି, ଏବଂ 15 ଦିନ ପରେ ଯଦି ସେଭଳିଆ କିଛି ବିଶେଷ ପରିସ୍ଥିତି ନହେଲା, ତାହେଲେ ସରକାର ଏହାକୁ ଗୋଟେ ମିଶନ ମୋଡ଼ରେ ନିଅନ୍ତୁ, ଯେହେତୁ ଅନ୍ୟ ସମସ୍ତ କଥା ଖୋଲିଗଲାଣି, ଆପଣଙ୍କର ସମସ୍ତ ମନ୍ଦିରଠୁ ଧରି ଧର୍ମାନୁଷ୍ଠାନ ସବୁ କଲାଣି, ତ 15 ଦିନ ପରେ ପୁନର୍ବିଚାର ସରକାର କରନ୍ତୁ ଏ ନିଷ୍ପତ୍ତିରେ, ଏବଂ ଯଦି କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହୁଛି ଏବଂ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯାଇ ପିଲାଙ୍କର ଜୀବନର ସୁରକ୍ଷା ଆଗ, ସ୍ୱାସ୍ଥ୍ୟର ସୁରକ୍ଷା ଆଗ, ପାଠପଢ଼ା ମଧ୍ୟ ସମାନ ପରିମାଣରେ ଇମ୍ପୋର୍ଟାଣ୍ଟ, ଯେଉଁ କଥା କହୁଥିଲେ ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋଇ, ତ ରାଜ୍ୟ ସରକାରଙ୍କୁ ସେ ଦିଗରେ ବିଚାର କରିବାକୁ ପଡ଼ିବ। ଧନ୍ୟବାଦ ସୁଶାନ୍ତ, ପ୍ରତିକ୍ରିୟା ନେଉଥିଲେ ପ୍ରସନ୍ନ ବିଷୋଇଙ୍କର। ଆମେ ବାଲେଶ୍ୱରକୁ ଯିବା, ବାଲେଶ୍ୱରରେ କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ଯୋଡ଼ି ହୋଇଛନ୍ତି ଆମ ସହିତ, ପ୍ରକାଶ ମହାନ୍ତି ଆମ ପ୍ରତିନିଧି ସେଠୁ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ପ୍ରକାଶ, ଏ ନିଷ୍ପତ୍ତି ସାରା ରାଜ୍ୟ ପାଇଁ, ସବୁଠି ପିଲାମାନଙ୍କ ଉପରେ କରୋନା ମାଡ଼ ବେଶୀ ପଡ଼ିଛି, ପିଲାମାନେ ବର୍ଷେ ହେଲା ସ୍କୁଲ ଯାଇପାରୁନାହାନ୍ତି, ଆଶା ଥିଲା ଶେଷ ବେଳକୁ ଟିକେ ସ୍କୁଲ ଯିବେ, କିନ୍ତୁ ଏଠି ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି, ପିଲାମାନେ ଯେତିକି ଚିନ୍ତିତ ଶିକ୍ଷକମାନେ ମଧ୍ୟ ସମ ପରିମାଣରେ ଚିନ୍ତିତ, ତ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି ଶିକ୍ଷକ ଅଛନ୍ତି ଅଭିଭାବକ ଅଛନ୍ତି, ସେମାନେ କ'ଣ ଏ ବିଷୟରେ ସେମାନଙ୍କର ମତ ରଖୁଛନ୍ତି, କେତେ ଦୂର ଏଇଟା ପ୍ରଭାବ ପଡ଼ିବ ପିଲାଙ୍କ କ୍ୟାରିୟର ଉପରେ?
ନିଶ୍ଚିତ ଭାବେ ଶକ୍ତି ସାହି ଦେଖନ୍ତୁ, ଯେଉଁଭଳି ଭାବେ କରୋନାର ପ୍ରଭାବ ଶିକ୍ଷା ଉପରେ ପଡ଼ିଛି, ଏଇଟା ପୁରା ସମସ୍ତେ ସାରା ରାଜ୍ୟ ନୁହେଁ ସାରା ବିଶ୍ୱବାସୀ ଜାଣିଛନ୍ତି। କାହିଁକି ଆପଣ ଜାଣିଥିବେ, ପାଖାପାଖି ଗୋଟିଏ ବର୍ଷ ହେବ ଏଇ କରୋନା ଯୋଗୁଁ ପିଲାମାନଙ୍କର ଶିକ୍ଷାରେ ବାଧାପ୍ରାପ୍ତ ହୋଇଛି ଏବଂ ପିଲାମାନେ ଗୋଟେ ପ୍ରକାର ଅନ୍ଧାର ଭିତରକୁ ଠେଲେଇ ଯାଇଛନ୍ତି। ଏ ନେଇକି ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ଏବଂ ଗୁରୁଜୀ ଗୁରୁମାଙ୍କ ଠାରୁ ଆରମ୍ଭ କରି ସମସ୍ତ ଯେଉଁ ଅଛନ୍ତି ସେମାନେ ଗୋଟେ ପ୍ରକାର ଚିନ୍ତିତ ଅଛନ୍ତି। କାହିଁକିନା ଯେତେବେଳେ ଶିକ୍ଷାର ବାଧାପ୍ରାପ୍ତ ହେଉଛି କେଉଁଠି ନା କେଉଁଠି, ଏହାକୁ ନେଇକି ପିଲାମାନଙ୍କ ଭବିଷ୍ୟତ ଗୋଟେ ପ୍ରକାର ଅନ୍ଧାରରେ ରହୁଛି। ପ୍ରଥମେ ଶକ୍ତି ସେ ଆମେ ଜାଣିବା ପାଇଁ ଚାହିଁବା, ବର୍ତ୍ତମାନ ଯେଉଁଭଳି ଭାବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବର୍ତ୍ତମାନ ପାଖାପାଖି ଗୋଟେ ବର୍ଷ ହେବ ସ୍କୁଲ ମାଟି ମାଡ଼ି ନାହାନ୍ତି, ସେମାନଙ୍କର ଶିକ୍ଷାର ବାଧାପ୍ରାପ୍ତ ହୋଇଛି, ସେ ନେଇକି ପ୍ରଥମେ କ'ଣ କହିବେ? କାହିଁକିନା ଦେଖନ୍ତୁ, ଯେଉଁଭଳି ଭାବେ କରୋନାର ସେକେଣ୍ଡ ଦ୍ୱିତୀୟ ଯେଉଁ ଆସୁଛି ବା ଭୟାବହତା ଦେଖାଦେଇଛି ଷ୍ଟ୍ରେନ୍ ଯେଉଁ ଆସୁଛି, ତ ଏହାକୁ ନେଇକି ସେମାନଙ୍କର ପ୍ରଥମେ ମତାମତ ଆମେ ଜାଣିବା ଶକ୍ତିଶାଳୀ। ତା ପରବର୍ତ୍ତୀ ସମୟରେ ଶିକ୍ଷକମାନେ ଅଛନ୍ତି, ଗୁରୁଜୀ ଗୁରୁମା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଦେଖନ୍ତୁ, ଯେଉଁଭଳି ଭାବେ ପାଖାପାଖି ଗୋଟିଏ ବର୍ଷ ହେଲା ଆପଣମାନେ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି, ଅନଲାଇନ୍ କେତେବେଳେ କ୍ଲାସ୍ ହେଉଛି, କେଉଁଠି ନେଟୱାର୍କ ରହୁଛି ତ କେଉଁଠି କେତେବେଳେ ନେଟୱାର୍କ ରହୁନି, ଠିକ୍ ଭାବରେ ଶିକ୍ଷା ଆପଣ ପାଇପାରୁନାହାନ୍ତି। ଫେର୍ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ସେକେଣ୍ଡ ଷ୍ଟ୍ରେନ୍ ଆସିକି ପହଞ୍ଚିଲାଣି, ଯେଉଁଟାକି ଆଶା ଆଶଙ୍କା ଭିତରେ ରହିଛି, ଯଦି ଆମ ଓଡ଼ିଶାରେ ବା ନାହିଁ ଅନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖିବେ ଲକଡାଉନ୍ ଫେରିଲାଣି, ନାଇଟ୍ କର୍ଫ୍ୟୁ ମଧ୍ୟ ଫେରିଲାଣି, ତ ଏ ନେଇକି କେତେ ଆଶା ଆଶଙ୍କା ରହିଛନ୍ତି? ଯଦି କରୋନା ହୁଏ ତ ଶିକ୍ଷା ବ୍ୟବସ୍ଥା ଫେର୍ କ'ଣ ହେବ? ତ ଏ ନେଇକି ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ କ'ଣ ସବୁ ଚିନ୍ତା କରିବା ଆବଶ୍ୟକ? ପ୍ରଥମେ ତ ଆମର ଗୋଟେ ବର୍ଷ ହେଲାଣି ସ୍କୁଲ ବନ୍ଦ ହୋଇକି ଅଛି, ସେଥିପାଇଁ ଆମର ଅନଲାଇନ୍ କ୍ଲାସ୍ ବି ଚାଲୁଛି। ଯେତେ ପ୍ରକାର ଅନଲାଇନ୍ କ୍ଲାସ୍ ଆମର ହେଉଛି, ଆମେ ସ୍କୁଲରେ ଆସିଲେ ଯେତିକି ଡାଉଟ୍ କ୍ଲିୟର୍ କରିପାରିଥାନ୍ତେ, ଅନଲାଇନ୍ କ୍ଲାସ୍ରେ ସେତିକି ଡାଉଟ୍ କ୍ଲିୟର୍ ଆମେ କରିପାରୁନାହେଁ। ଆଉ ସମସ୍ତଙ୍କ ପାଖରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ସେତିକି ସୁବିଧା ସୁଯୋଗ ନାହିଁ, ତେଣୁ ଏ ଆଉ ଯଦି ଆମର ଆଉ ଗୋଟେ ବର୍ଷ ଯଦି ଏଇ ବର୍ଷ ଯଦି କରୋନା ମହାମାରୀ ସେକେଣ୍ଡ ଟୁଟା ଯଦି ଆସୁଛି, ତେବେ ଏଇଟା ହେବା ଦରକାର ନୁହେଁ, କାରଣ ଆମର ଶିକ୍ଷାରେ ବହୁତ ବାଧାପ୍ରାପ୍ତ ହେଉଛି। ଅନଲାଇନ୍ କ୍ଲାସ୍ ଯେତେ ଆମେ ଅନଲାଇନ୍ କ୍ଲାସ୍ କରୁନେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ବହୁତ ବାଧାପ୍ରାପ୍ତ ହେଉଛି ଶିକ୍ଷା ପାଇଁ। ଅନଲାଇନ୍ କ୍ଲାସ୍ ଯେଉଁଭଳିଆ କରିଛନ୍ତି, ଯେଉଁଭଳି ସ୍କୁଲକୁ ଆସିକି ସେମାନଙ୍କର ଡାଉଟ୍ କ୍ଲିୟର କରନ୍ତେ ଯେତେ ସୁବିଧା ହୁଅନ୍ତା, ଅନଲାଇନ୍ରେ ସେତିକି ସୁବିଧା ହେଉନାହିଁ ଯେଉଁ କଥା କହିଲେ, ତ ଏ ନେଇକି କ'ଣ କ'ଣ ବ୍ୟବସ୍ଥା କରିବା ଦରକାର? ଯେ କି ସରକାର ଦେଖି ଅନ୍ୟ ସବୁ ଜିନିଷ ପ୍ରାୟ ଖୋଲିଲେଣି, ଆପଣ ଦେଖିଦିଏ ଯେଉଁ ଯେଉଁ ଜିନିଷ ଖୋଲିଲାଣି, ତ ଶିକ୍ଷା ଉପରେ ସେତିକି ଗୁରୁତ୍ୱ ଦେଇକି ରାଜ୍ୟ ସରକାର କ'ଣ କ'ଣ କରିବା ଦରକାର ଆଉ ଦେଲେ ଦେଇକି ଶିକ୍ଷାଟା ବାଧାପ୍ରାପ୍ତ ହୋଇପାରିବନି? ପାଖାପାଖି ଗୋଟେ ବର୍ଷ ଆପଣ ଅନ୍ଧାରରେ ରହିସାରିଛନ୍ତି। ଆଜ୍ଞା, ନିହାତି ଆମେ ଆର ବର୍ଷ କରୋନା ଯୋଗୁଁ ଆମେ ପାଠ ପଢ଼ିପାରୁନାହୁଁ ଏବଂ ଅନଲାଇନ୍ କ୍ଲାସ୍ ହେଉଛି, ମାତ୍ର ଅନଲାଇନ୍ କ୍ଲାସ୍ରୁ ସବୁ ସୁବିଧା ପାଇପାରୁନାହୁଁ, ତେଣୁ ରାଜ୍ୟ ସରକାର ସ୍କୁଲ ଖୋଲି କିଛି ଅଳ୍ପ ମାତ୍ରାରେ ପିଲାମାନଙ୍କୁ ସ୍କୁଲକୁ ଡାକି କିଛି ଅଳ୍ପ 10-15 ଜଣ ପିଲାକୁ ସ୍କୁଲ ଡାକି ଶ୍ରେଣୀକକ୍ଷରେ କ୍ଲାସ୍ କରିବା ଦରକାର, କାରଣ ଶ୍ରେଣୀକକ୍ଷରେ କ୍ଲାସ୍ ହେଲେ ଆମେ ଯେଉଁ ପରିମାଣରେ ନିଜର ଡାଉଟ୍ଟାକୁ କ୍ଲିୟର କରିପାରୁ। ଅନଲାଇନ୍ କ୍ଲାସ୍ରେ କରିପାରୁନାହୁଁ, କେତେ ଜଣଙ୍କ ପାଖରେ ସ୍ମାର୍ଟଫୋନ୍ର ମଧ୍ୟ ଉପଲବ୍ଧ ନାହିଁ, ତେଣୁ ସେମାନେ ମଧ୍ୟ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ଆଉ ସ୍ମାର୍ଟଫୋନ୍ର ଉପଲବ୍ଧ ଥିଲେ ମଧ୍ୟ କେତେ ଜଣମାନଙ୍କର ଗାର୍ଡିଆନ୍ ମଧ୍ୟ ଯାଉଛନ୍ତି ଅନ୍ୟାନ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି, ତେଣୁ ସମସ୍ତଙ୍କର ଅନଲାଇନ୍ କ୍ଲାସ୍ କରିବା ସୁବିଧା ପାଇପାରୁନାହାନ୍ତି। ତେଣୁ ଆର ବର୍ଷ ଆମେ ଶିକ୍ଷାଟାକୁ ଏତେ ସହଜ ଭାବେ ଗ୍ରହଣ କରିପାରିଲେ ନାହିଁ, ପୁଣି ଏ ବର୍ଷ ଯଦି ସେ କରୋନାର ସେକେଣ୍ଡ ଫେଜ୍ଟା ଆସୁଛି, ତେଣୁ କରୋନା ଯଦି ସେକେଣ୍ଡଟା ଆସିବ ତେବେ ଏ ବର୍ଷ ମଧ୍ୟ ଶିକ୍ଷାରେ ମଧ୍ୟ ସେମିତି ଅବହେଳିତ ହୋଇ ଆମେ ପାଠ ପଢ଼ିବା, ତେଣୁ ଆମର ଆଗକୁ ଆମ ଶିକ୍ଷାର ବ୍ୟବସ୍ଥାଟା ଅନ୍ଧାର ହୋଇଯିବ ଏବଂ ଆମେ ଆଗକୁ ଯାହା କରିବାକୁ ଚାହୁଁଥିବୁ ସେଥିପାଇଁ କିଛି ଆମେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଶକ୍ତିଶାଳୀ ଦେଖୁଥିଲେ ତ ଗୁରୁମା ଅଛନ୍ତି ଏବଂ ଗୁରୁଜୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଗୁରୁମା ଦେଖୁଥିବେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ କହୁଥିଲେ, ଛାତ୍ରମାନେ ତ ସେମାନେ ଦେଖୁଛନ୍ତି ଯେଉଁଭଳି ଭାବେ ଗୋଟିଏ ବର୍ଷ ପୁରା ଅନ୍ଧାରରେ ସେମାନେ ରହିସାରିଛନ୍ତି, ଫେର୍ ଯଦି ସେକେଣ୍ଡ ଷ୍ଟ୍ରେନ୍ ଆସିକି ପହଞ୍ଚେ ତ ସେମାନଙ୍କର ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ଯେଉଁଭଳି ଭାବେ କହିଲେ ଯେଉଁ ସମସ୍ୟା ସବୁ ରହିଛି, କେଉଁଠି ନେଟୱାର୍କ ନାହିଁ, କାହା ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ମାନେ ଉପଲବ୍ଧ ନାହିଁ, ଏସବୁ ଅସୁବିଧା ରହୁଛି, ତ ରାଜ୍ୟ ସରକାର ଯଦି ଅନ୍ୟାନ୍ୟ ଦେଖି ବିଭିନ୍ନ ପ୍ରକାର ସବୁ ଜିନିଷ ଖୋଲିଲାଣି, ମନ୍ଦିର କତୁରୁ ଆରମ୍ଭ କରି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବଜାରଘାଟ ଆପଣ ଦେଖୁଛନ୍ତି, ତ ଏ ନେଇକି ଶିକ୍ଷା କ୍ଷେତ୍ରକୁ ଟିକେ ଆଗକୁ ନେବା ପାଇଁ ରାଜ୍ୟ ସରକାର ଯେଉଁ SOP ଜାରି କରିଛନ୍ତି, ଆପଣ ତ ନିଜେ ଦେଖୁଛନ୍ତି ଆପଣଙ୍କ ସ୍କୁଲ ମଧ୍ୟ ବିଶୋଧନ କରାହେଉଛି, ହ୍ୟାଣ୍ଡ ସାନିଟାଇଜିଂ କରାହେଉଛି, ଥର୍ମାଲ୍ ସ୍କ୍ରିନିଂ ମଧ୍ୟ ଆପଣ କରୁଛନ୍ତି, ତ ଆପଣ ସବୁ କରୁଛନ୍ତି ବ୍ୟବସ୍ଥା, ତ ଏ ଯେଉଁ ପାଠପଢ଼ାଟା ଗୋଟେ ପ୍ରକାର ଗୋଟେ ବର୍ଷ ତଳକୁ ଚାଲିଯାଇଛି, ଫେର୍ ଯଦି ଆସେ ଫେର୍ ସେମାନେ ଅନ୍ଧାରରେ ରହିବେ, ତ ଏ ନେଇକି କ'ଣ ବ୍ୟବସ୍ଥା କରିବା ଦରକାର ଯେ କି ଛାତ୍ରଛାତ୍ରୀମାନେ ଏ ଶିକ୍ଷାରୁ ବଞ୍ଚିତ ଆଉ ଯେମିତି ନ ରହିବେ?
ଏଇଟା ନିଶ୍ଚିତ ମାନେ ଶିକ୍ଷାର ଯେହେତୁ ଶିଶୁମାନେ ଭବିଷ୍ୟତ, ତେଣୁ ତାଙ୍କର ଯେଉଁ ଗୋଟେ ବର୍ଷ ଲସ୍ ହେଲାଣି, ସେମାନେ ଆମେ ଅନଲାଇନ୍ କ୍ଲାସ୍ କରୁଛୁ, ପିଲା ବି ରହୁଛନ୍ତି ଅନଲାଇନ୍ କ୍ଲାସ୍ରେ, କିନ୍ତୁ ଯେତିକି ତାଙ୍କର ଡାଉଟ୍ କ୍ଲିୟର୍ ହେବା କଥା, ଯେତିକି ସେମାନେ ଜ୍ଞାନ ଆହରଣ କରିବା କଥା, ସେତିକି ଗୋଟେ ବର୍ଷ ସେମାନେ କରିପାରିଲେଣି, ପୁଣି ନେକ୍ସଟ ଇୟର୍ ସେମାନେ ପ୍ରମୋସନ୍ ପାଇଯିବେ, ଆଉ ଗୋଟେ କ୍ଲାସ୍ ହୋଇଯିବ ତାଙ୍କର, କିନ୍ତୁ ସେଥିରେ ମଧ୍ୟ ସେମାନେ ଠିକ୍ ଭାବରେ ପାଠ ତାଙ୍କର ଯେଉଁ ଯେତିକି ପାଇବା କଥା ଶିକ୍ଷା ତାଙ୍କର ମାନେ ସେତିକି ସେମାନେ କ୍ଲିୟର୍ ହୋଇପାରିବେନି ପାଠରେ, ତେଣୁ ନିଶ୍ଚିତ ଭାବରେ ଅସୁବିଧା ହେବ। ତେଣୁ ସରକାର ଠିକ୍ କରିଛନ୍ତି, ସେ ପଦକ୍ଷେପ ନେଇଛନ୍ତି ଯାହା ବି କରୁଛନ୍ତି, କିନ୍ତୁ ଟିକିଏ ଯଦି ଲକ୍ଷ୍ୟ କରିକି ଯେମିତି 9ଟାକୁ ଖୋଲିଲେ 2 ଘଣ୍ଟା ପିଲା ସ୍କୁଲକୁ ଆସୁଛନ୍ତି ତାପରେ ପଳାଉଛନ୍ତି, ସେମିତି ଯଦି ଅଲଗା କ୍ଲାସ୍ ଗୁଡ଼ାକୁ ସେମିତି 2-2 ଘଣ୍ଟା ବା 3-3 ଘଣ୍ଟା ସେମାନଙ୍କୁ ବିଦ୍ୟାଳୟକୁ ଆସନ୍ତେ, ଜଳପାନର ବ୍ୟବସ୍ଥା ବା ଟିଫିନ୍ର ବ୍ୟବସ୍ଥା ରହନ୍ତା ନାହିଁ। ତେଣୁ ଅଳ୍ପ ଅଳ୍ପ ସମୟ କରିକି ଭାଗ ଭାଗ କରିକି ପିଲା ଯଦି ଆସନ୍ତେ, ତାଙ୍କ ନିଶ୍ଚିତ ଶିଶୁମାନେ ଉପକୃତ ହୁଅନ୍ତେ, ଏଥି ମାନେ ଶିକ୍ଷାର ଟିକେ ଉନ୍ନତ ମାନଟା ରୁହନ୍ତା, ମାନଟା ବଢ଼ନ୍ତା, ନହେଲେ ଏଇ ଯେଉଁ 2 ବର୍ଷ ପିଲାମାନଙ୍କର ଯଦି କ୍ଷତି ହୋଇଯିବ, ତାହେଲେ ସେମାନେ ଭବିଷ୍ୟତରେ ଯେତିକି ପାଠ ତାଙ୍କର ଲସ୍ ହୋଇଗଲା, ତାଙ୍କୁ ସେମାନେ କ୍ଲିୟର କରିବା ପାଇଁ ବା ସ୍କୁଲ ବି ଯେଉଁ ସେମାନଙ୍କୁ ଯେଉଁ ପିଲାମାନଙ୍କୁ ପୁଣି ଗୋଟେ ପାଠରେ ଧରେଇବା ପାଇଁ, ତାଙ୍କୁ ଯେଉଁ ଶିକ୍ଷାକୁ ପୁଣି ସେଇ ମନୋଭାବ ତାଙ୍କୁ ଆଣିବା ପାଇଁ ବି ବହୁତ ମାନେ କଷ୍ଟ କରିବାକୁ ପଡ଼ିବ, କ୍ଷତି ଭରଣା କଷ୍ଟକର ହେବ, ଏ କଥା କହୁଛନ୍ତି ଶିକ୍ଷୟିତ୍ରୀ ପ୍ରକାଶ। ସମୟ କମ୍ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରକାଶ ମହାନ୍ତି ଆମ ପ୍ରତିନିଧି, ଛାତ୍ରଛାତ୍ରୀ ଏବଂ ଯିଏ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ ବାଲେଶ୍ୱର ସହରରୁ। ଆପଣ ଶୁଣୁଥିଲେ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା, କ୍ଷତି ନିଶ୍ଚିତ ରୂପେ ବହୁତ ବଡ଼ ହୋଇଛି, ତାକୁ ଭରଣା କରିବା କଷ୍ଟକର, ଏବଂ ସେ ପରାମର୍ଶ ଦେଉଥିଲେ, ପ୍ରସ୍ତାବ ରଖୁଥିଲେ ଯେ ଅଳ୍ପ ସମୟ ପାଇଁ ହେଉ, 2 ଘଣ୍ଟା ପାଇଁ ହେଉ, 4 ଘଣ୍ଟା ପାଇଁ ହେଉ, ପିଲାମାନଙ୍କୁ ଆସିବାକୁ ଅନୁମତି ଦିଆଯାଉ, କଟକଣା ଭିତରେ ନିୟମ ପାଳନ କରିକି ପିଲାମାନେ ଆସିବେ ଏବଂ ସିଫ୍ଟ ୱାଇଜ୍ ହେଉ ଏବଂ କ୍ଲାସ୍ କରିକି ଯିବେ, ତାହେଲେ ହୁଏତ କିଛିଟା ବର୍ଷର ଶିକ୍ଷାବର୍ଷର ଶେଷ ଆଡ଼କୁ ପିଲାମାନେ କିଛି ଦୂର ସେ କ୍ଷତିକୁ ମ୍ୟାନେଜ୍ କରିପାରିବେ, ନହେଲେ ବହୁତ ବଡ଼ କ୍ଷତି ହେବ ପିଲାମାନଙ୍କ କ୍ୟାରିୟର ପାଇଁ। ଆମେ ଯିବା ସମ୍ବଲପୁର ଏବଂ ବ୍ରହ୍ମପୁରକୁ ମଧ୍ୟ ଯିବା, ବ୍ରହ୍ମପୁରରୁ ପୀତାମ୍ବର ନାହାକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, କିଛି ଅଭିଭାବକ ଶିକ୍ଷକ ତାଙ୍କ ସହିତ ଅଛନ୍ତି। ପୀତାମ୍ବର, ଯେଉଁଭଳି ଭାବରେ କ୍ଷତି ବର୍ତ୍ତମାନ ହୋଇଛି, ଶିକ୍ଷାରେ କୋରୋନା ମାଡ଼ ବସିଛି ଏବଂ ପୁଣି କୋରୋନା ଆଶଙ୍କା, ସେଥିପାଇଁ ଯେଉଁ ଶେଷ ଆଡ଼କୁ ବି ଯେଉଁ କ୍ଲାସ୍ ହେବ ବୋଲି ଆଶା କରାଯାଉଥିଲା ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କର, ତାହା ମଧ୍ୟ ଅନିଶ୍ଚିତତା ଘେରକୁ ପଳାଇଛି। ଏ ବର୍ଷ ଆଦୌ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ସ୍କୁଲ ମାଟି ମାଡ଼ିପାରିବେନି, ଏ କଥା ବର୍ତ୍ତମାନ ଯାହା ଦେଖାଦେଇଛି। ତ ଏଭଳି ସ୍ଥିତିରେ ଆପଣଙ୍କ ସହିତ ଯେଉଁ ଅଭିଭାବକ ଏବଂ ଶିକ୍ଷକ ଅଛନ୍ତି, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ପ୍ରସ୍ତାବ ରଖିବେ ସରକାରଙ୍କ ଆଗରେ, କ'ଣ କରାଯିବା ଉଚିତ ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କର ଏହି କ୍ଷତିକୁ ଭରଣା କରିବା ପାଇଁ? ଶକ୍ତିଶାଳୀ, ନିଶ୍ଚିତ ଭାବେ ସେମାନଙ୍କର ସିଧାସଳଖ ମୁଁ ପ୍ରତିକ୍ରିୟା ନେବି, କାହିଁକି ନା ଯେଉଁଭଳି ଭାବରେ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଚିନ୍ତା କରନ୍ତି ପିଲାଙ୍କ ଭବିଷ୍ୟତକୁ ନେଇକି, ଅନ୍ୟପଟେ ବରିଷ୍ଠ ଶିକ୍ଷାବିତ୍ମାନେ ମଧ୍ୟ ଏ ଶିକ୍ଷାକୁ ଗ୍ରହଣୀୟ କରିପାରୁନାହାନ୍ତି। ଆଜ୍ଞା, ଆପଣମାନେ ପୁରା ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି କରୋନା ସମୟରେ, ଦୀର୍ଘ ବର୍ଷେ ଧରିକି ପିଲାମାନେ ସ୍କୁଲକୁ ଯାଇପାରିଲାନି, ପ୍ରଥମରୁ ଅଷ୍ଟମ ସରକାର ବର୍ତ୍ତମାନ ଆଉଥରେ ଦ୍ୱିତୀୟ ଶ୍ରେଣୀକୁ ନେଇକି ଚିନ୍ତା କରିବା କଥା କହୁଛନ୍ତି, ପିଲାଙ୍କ ଭବିଷ୍ୟତକୁ କେମିତି ଆପଣ ଦେଖନ୍ତି? ଆପଣ ଜାଣୁଛନ୍ତି ଯେ ବର୍ତ୍ତମାନ ଏ ଯେଉଁ କରୋନା ଯେତେବେଳେ ଆରମ୍ଭ ହେଲା ଗଲା ବର୍ଷ ଫେବୃଆରୀ ଶେଷ ଆଡ଼ୁ ଯେଉଁ ଜଣାପଡ଼ିଲା, ପିଲାଙ୍କ ଭବିଷ୍ୟତ ପାଇଁ ବାପା ମାଆମାନେ ସମସ୍ତ ବ୍ୟସ୍ତ ହେଲେ, ସରକାର ମଧ୍ୟ ଜାଣିଜାଣିକି ସେ ସ୍କୁଲଗୁଡ଼ା ସବୁ ବନ୍ଦ କରିଦେଲେ, ଯାହାଦ୍ୱାରା ସେମାନଙ୍କର ପାଠପଢ଼ାର ହଠାତ୍ ବନ୍ଦ ହୋଇଗଲା, ଯାହାଫଳରେ ପିଲାମାନେ ଘରେ ଅନଲାଇନ୍ରେ ପଢ଼ିବା ପାଇଁ ସରକାର ବ୍ୟବସ୍ଥା କଲେ, କିନ୍ତୁ ଅନଲାଇନ୍ଟା ଗୋଟେ ଫେଲିଓର ସ୍କିମ୍ ହେଲା, ଯଦ୍ୱାରା କି ମାତ୍ର 10% ବା 15% ପିଲା ତାଦ୍ୱାରା ଉପକୃତ ହେଲେ ବୋଲି ପରିସଂଖ୍ୟାନ ଜଣାପଡ଼ୁଛି। କିନ୍ତୁ ବହୁତ ମେଧାବୀ ପିଲାମାନେ, ଗାଁ ଗହଳର ପିଲାମାନେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସେମାନେ କୌଣସି ପ୍ରକାର ଉପକୃତ ହୋଇପାରିଲେନି। ସେମାନଙ୍କର ପ୍ରାୟ 10 ମାସ ହେଲା ସେମାନେ ଘରେ ବସୁଛନ୍ତି, ସେମାନଙ୍କର କୌଣସି ପାଠପଢ଼ା ହୋଇପାରୁନି, ଆଉ ବାପା ମାଆମାନେ ଯେଉଁମାନେ ଟିକିଏ ଶିକ୍ଷିତ ସେମାନେ ପିଲାଙ୍କୁ ଟିକିଏ ପଢ଼ାଉଛନ୍ତି, କିନ୍ତୁ ଅଧିକାଂଶ ମୁଁ ଯାହା ଦେଖୁଛି, ଅଧିକାଂଶ ଗରିବ ଲୋକ ଯେଉଁମାନେ କି ଦଦାନ ଖଟିବାକୁ ପଳାଉଛନ୍ତି, ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧାର ଭିତରେ ରହିଛି। ତେଣୁ ସରକାର ତାକୁ କି ପ୍ରକାର ଭାବରେ ସେ ପିଲାଙ୍କ ଭବିଷ୍ୟତକୁ ନିର୍ଣ୍ଣୟ କରିବା କଥା ସରକାର କୌଣସି ପ୍ରକାର ସ୍କିମ୍ ଏପର୍ଯ୍ୟନ୍ତ କହୁନାହାନ୍ତି। ଯେହେତୁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଖୋଲିବା ପାଇଁ ଚେଷ୍ଟା କରୁଥିଲେ, 100 ଦିନ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଗୋଟେ ଯୋଜନା କରୁଥିଲେ, କିଛି ହେଲେ ପିଲା ଉପକୃତ ହେବା ପାଇଁ, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଥର ଏ ଯେଉଁ କରୋନା ଆସିବାର ସମ୍ଭାବନା ଅଛି, ତେଣୁ ସରକାର ତାକୁ ପୁଣି ଥରେ ବନ୍ଦ କରିଦେବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ପୀତାମ୍ବର, ସମୟ କମ୍ ଅଛି, ଅନ୍ୟ ଶିକ୍ଷାବିତ୍ଙ୍କର ପ୍ରତିକ୍ରିୟା ନିଅନ୍ତୁ, ଯେ ପ୍ରସ୍ତାବ ସେମାନେ କ'ଣ ରଖିବେ ସରକାରଙ୍କ ଆଗରେ, କେମିତି ବର୍ତ୍ତମାନ ଉପାୟ କରାଯିବା ଉଚିତ ପିଲାମାନଙ୍କର କ୍ୟାରିୟରକୁ ଯେମିତି ନଷ୍ଟ ନ ହୁଏ, କ୍ୟାରିୟର ଯେମିତି ବ୍ୟାଘାତ ନ ହୁଏ ତାକୁ ରୋକିବା ପାଇଁ? ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ଅଭିଭାବକ ଅଛନ୍ତି ସିଧାସଳଖ। ଆଜ୍ଞା, ଯେତେବେଳେ କି
ଗୋଟିଏ ମାସ ପରେ ବା ଦୁଇଟି ମାସ ପରେ ପିଲାମାନେ ପରୀକ୍ଷା ଦେବେ, ପ୍ରଥମରୁ ଅଷ୍ଟମ ଯାଏଁ। ଯଦିଓ ସରକାର ମଧ୍ୟ ଏମିତି କରନ୍ତି, ଯେତେବେଳେ ନବମ ଦଶମ ଖୋଲିଲା ପଞ୍ଚମରୁ ଅଷ୍ଟମ ଖୋଲିଥାନ୍ତା, ତାପରେ ଛୋଟ ପିଲା ଛୋଟ ଶିଶୁଙ୍କୁ ନେଇକି ଚିନ୍ତା କରାଯାଇଥାନ୍ତା, ସାମାଜିକ ଦୂରତା ରହିଥାନ୍ତା, ଆପଣଙ୍କୁ ଚିନ୍ତା ଲାଗୁନି ଯେ ପିଲାଙ୍କ ଭବିଷ୍ୟତ ଗୋଟିଏ ପଟେ, ପିଲାମାନେ କ'ଣ ଘରେ ସେମିତି ପାଠ ପଢ଼ି ପାରୁଛନ୍ତି? ଦେଖନ୍ତୁ ପିଲାମାନେ ଯେଉଁ ପ୍ରକାରେ ଯେଉଁ କରୋନା ଯୋଗୁଁ ଯେଉଁ ସ୍କୁଲ ବନ୍ଦ ହୋଇଯାଇଛି, ପିଲାମାନେ ପ୍ରକୃତରେ ଘରେ ପାଠ ପଢ଼ିପାରୁନାହାନ୍ତି। କାହିଁକିନା ପାଠ ନ ପଢ଼ିବା ଦ୍ୱାରା ଦେଶର ଅଗ୍ରଗତି ହୋଇପାରିବ ନାହିଁ। ଦେଶକୁ ପ୍ରଥମ ହେଉଛି ପାଠଟା ହେଉଛି ମୌଳିକ ଅଧିକାର ପିଲାକୁ ପାଠ ପଢ଼ିବା ପାଇଁ। ତ କରୋନା ହେଲା, କରୋନା ହେଲା ପରେ ସ୍କୁଲ କଲେଜ ବନ୍ଦ ହୋଇଗଲା, ତେଣୁ ପିଲାମାନେ ଘରେ ରହି ପାଠ ପଢ଼ିବେ, ପାଠ ପଢ଼ିଲେ ତା ପାଇଁ ସରକାର କ'ଣ କଲେ, ଅନଲାଇନ୍ରେ ପାଠ ପଢ଼ାଇବା ପାଇଁ ଯେଉଁ ସ୍କୁଲର ଅଛନ୍ତି ସେମାନେ ଟ୍ରଷ୍ଟ, ସେମାନେ ଆପଣମାନେ ଦାବି କ'ଣ କରିବେ ଯେ ବର୍ତ୍ତମାନ ସମୟରେ ସରକାର ପାଠ ପଢ଼ାନ୍ତୁ, ସାମାଜିକ ଦୂରତା ରହୁ, ଯେହେତୁ ପରୀକ୍ଷା ପାଖେଇ ହେଲାଣି, ଆପଣ ଦାବି କ'ଣ କରିବେ? ନିଶ୍ଚିତ ରୂପେ ଆମେ କହୁଛୁ ଯେ କିଛି ଗୋଟେ ତା ପାଇଁ ବିକଳ୍ପ ପନ୍ଥା ଗୋଟେ ବାହାର କରନ୍ତୁ, ଯାହାଫଳରେ କି ପିଲାମାନେ ଆମର ପାଠ ପଢ଼ିବେ ଆଉ ଆଗକୁ ବଢ଼ିବେ। ବର୍ତ୍ତମାନ ପିଲାମାନେ ମୂର୍ଖ ହେଇକି ରହିଯାଇଛନ୍ତି, ଏଇ ଆଣ୍ଡ୍ରଏଡ୍ ସିଷ୍ଟମ୍ ମାଧ୍ୟମରେ ପିଲା ପଢ଼ିପାରିବେନି। ଜଣେ ଆଣ୍ଡ୍ରଏଡ୍ ମାଧ୍ୟମରେ ପଢ଼ିଲା ବେଳେ ତା ପାଖରେ ଜଣେ ନିହାତି ଗୋଟେ ଗାର୍ଡିଆନ୍ସ ଦରକାର, କ'ଣ ଆସୁଛି କ'ଣ ନାହିଁ ସବୁ କିଛି ଜଣାପଡ଼ୁନି, କେତେବେଳେ ନେଟୱାର୍କ ରହୁଛି କେତେବେଳେ କ'ଣ ହେଉଛି କିଛି ଜଣାପଡ଼ୁନି। ତେଣୁ ବାଧ୍ୟ ହେଇକିରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆ ପାଇଁ ପିଲାମାନଙ୍କର ଭବିଷ୍ୟତ ପାଇଁ ପାଠ ପଢ଼ିବା ପାଇଁ କିଛି ବିକଳ୍ପ ପ୍ରଥା କରନ୍ତୁ, ଆଉ ଏ କରୋନା ମହାମାରୀକୁ ରୋକିବା ପାଇଁ ତୁରନ୍ତ ପାଠ ପଢ଼ିକିରି ପିଲାମାନଙ୍କୁ କିଛି ଇଏ କରନ୍ତୁ। ଶକ୍ତିଶାଳୀ, ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ଆମ ସହିତ ଅଭିଭାବକ ଥିଲେ, ଯେ ବରିଷ୍ଠ ଶିକ୍ଷାବିତ୍ ଥିଲେ, ସମସ୍ତଙ୍କର ଗୋଟିଏ ଦାବି ଯେ କେମିତି ଆମେ ପିଲାଙ୍କୁ ପାଠ ପଢ଼ାଇବାକୁ ନେଇକି ସରକାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରନ୍ତି। ବିକଳ୍ପ ବ୍ୟବସ୍ଥା ଉପରେ ସମସ୍ତେ ପ୍ରସ୍ତାବ ରଖୁଛନ୍ତି ଏବଂ ବିଚାର କରୁଛନ୍ତି, ନିଶ୍ଚିତ ରୂପେ ବିକଳ୍ପ ବ୍ୟବସ୍ଥା ଦରକାର, ପିଲାମାନଙ୍କର କ୍ୟାରିୟର୍ର ଇଏ ହେଉଛି ପ୍ରଶ୍ନ। ସମ୍ବଲପୁରରୁ ମଳୟ ଭୋଇ ଆମ ପ୍ରତିନିଧି ଅଛନ୍ତି। ମଳୟ, ସଂକ୍ଷେପରେ ଆପଣଙ୍କ ସହିତ ଯେଉଁ ଅଭିଭାବକ ଏବଂ ଶିକ୍ଷକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନିଅନ୍ତୁ, ପିଲାମାନଙ୍କର ଯେଉଁ ଶିକ୍ଷା ଜନିତ ଯେଉଁ କ୍ଷତି ହେଲା, ଯେଉଁ କ୍ୟାରିୟର ଗୋଟେ ବର୍ଷ ବର୍ତ୍ତମାନ ପଛକୁ ଚାଲିଗଲା ବୋଲି କୁହାଯାଉଛି, ତ କେମିତି ଭରଣା କରାଯାଇପାରିବ ଏ କ୍ଷତିକୁ, କ'ଣ ସେମାନେ ପ୍ରସ୍ତାବ ରଖୁଛନ୍ତି ସରକାରଙ୍କ ଆଗରେ? ନିଶ୍ଚିତ ଭାବେ ଶକ୍ତିଶାଳୀ, ଦେଖନ୍ତୁ ପାଖାପାଖି ଦଶ ମାସ ଧରିକି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଲସ୍ ଅଛି ବୋଲି ଆମେ ବର୍ତ୍ତମାନ ସମୟରେ କହିପାରିବା, କିନ୍ତୁ ଗତ ଦୁଇ ମାସ ହେବ ଯେଉଁଭଳି ଭାବେ ପର୍ଯ୍ୟାୟକ୍ରମେ ଦଶମ ଶ୍ରେଣୀ ନବମ ଶ୍ରେଣୀ ଖୋଲିଛି, ତ ଏହି ସମୟରେ ମଧ୍ୟ ଛାତ୍ରଛାତ୍ରୀ ପାଠ ପଢ଼ିପାରିଛନ୍ତି। ସିଧାସଳଖ ଆମ ସହିତ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଦେଖୁଛୁ ପାଖାପାଖି ଦଶ ମାସ ହେଲା ପୁରାପୁରି ଶିକ୍ଷା ଠପ୍ ହୋଇଯାଇଥିଲା, କୌଣସି ଛୁଆ ଶିକ୍ଷକ ଛାତ୍ରଛାତ୍ରୀ ପାଠ ପଢ଼ିପାରୁନଥିଲେ। ବର୍ତ୍ତମାନ ଏହା ଦ୍ୱାରା କେତେ ଲସ୍ ହେଇଛି, ଆଗକୁ ପୁଣି କରୋନା ରିଟର୍ଣ୍ଣ ହେଉଛି। ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଶିକ୍ଷାମନ୍ତ୍ରୀ ମଧ୍ୟ କହିଲେନି ଯେ 1-8 କ୍ଲାସ୍ ପର୍ଯ୍ୟନ୍ତ ଖୋଲିବନି, ଏପଟେ 9-10 ଖୋଲିଛି, ତାକୁ କିଛି ପ୍ରଭାବ ପଡ଼ିପାରେ କି କିଛି ସରକାର ବିକଳ୍ପ ବ୍ୟବସ୍ଥା କରିବା କଥା କି? ଦେଖନ୍ତୁ ଆଜ୍ଞା, ଗତ January 8 ଆମର ଦଶମ ଶ୍ରେଣୀ ଖୋଲା ହେଇଛି ଏବଂ February 8 ଆମର ନବମ ଶ୍ରେଣୀ ଖୋଲା ହେଇଛି। ତ ପର୍ଯ୍ୟାୟକ୍ରମେ ଯେଉଁ ଆମର ଓଡ଼ିଶା ସରକାର ଯେଉଁ ବିଦ୍ୟାଳୟ ଖୋଲିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆଗକୁ ଯେଉଁ କରୋନା ଭୟ ରହୁଛି ବୋଲି କହୁଛନ୍ତି, ଆମ ଓଡ଼ିଶାରେ ତ ସେମିତି କିଛି ବିଶେଷ ପ୍ରଭାବ ପଡ଼ିନି ବୋଲି ଆମେ ଯାହା ଦେଖୁଛୁ ଜାଣୁଛୁ, ଆପଣମାନଙ୍କଠୁ ଖବର ପାଉଛୁ। ଗତକାଲି ଯେଉଁ ମନ୍ତ୍ରୀ କହିଲେ ଯେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ଆମ ପାଇଁ ମାନେ ବିଚାର ବିମର୍ଶ ଚାଲିଛି, ତ ଏଇ ଯେଉଁ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ଲାସରୁମ୍ ଚାଲିଛି, ଏଇଟା ଗୋଟେ ବହୁତ ଭଲ ଚାଲିଛି। କାହିଁକି ଆଗରୁ ଯେଉଁ ଅନଲାଇନ୍ ଶିକ୍ଷାଦାନ ଚାଲିଥିଲା, ଅନଲାଇନ୍ ଦ୍ୱାରା କ'ଣ ହେଉଥିଲା କି ଆମର ଛାତ୍ରୀମାନେ ଯାହା ତାଙ୍କର ଡାଉଟ୍ ଥିଲା ସେମାନେ ପୁରା କ୍ଲିଅର୍ ହୋଇପାରୁନଥିଲେ, ତ ଏବେ ଯେଉଁ ଆମେ ବିଦ୍ୟାଳୟ ଖୋଲିଛୁ, ଆମେ କୋଭିଡ଼ କଟକଣାକୁ ପାଳନ କରିକି ବିଦ୍ୟାଳୟ ଖୋଲିଛୁ, ତ ବର୍ତ୍ତମାନ ସମୟରେ ଆମେ ଭାବୁଛୁ ସେମିତି କୌଣସି ପ୍ରକାର ଅସୁବିଧା ନାହିଁ। କାହିଁକି ଆମେ ସାନିଟାଇଜର ପ୍ରୋଭାଇଡ଼ କରୁଛୁ, ମାସ୍କ ବ୍ୟବହାର କରିବା ପାଇଁ ଆମର ଛାତ୍ରୀମାନଙ୍କୁ ପୁରା ନିର୍ଦ୍ଦେଶ ଦେଇଛୁ, ସମସ୍ତେ ବ୍ୟବହାର ମଧ୍ୟ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ବି ଆମେ ମେଣ୍ଟେନ୍ କରୁଛୁ, ତ ଏହିସବୁ କରୋନା କଟକଣାକୁ ନେଇକି ଯଦି ବିଦ୍ୟାଳୟ ଚାଲେ, କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଚାଲେ, ମୁଁ ଭାବୁଛି ଆଗକୁ କିଛି ଅସୁବିଧା ନାହିଁ। ଏବଂ ଦଶମ ଶ୍ରେଣୀର ଯେହେତୁ ବାର୍ଷିକ ପରୀକ୍ଷା ଅଛି ଆଗକୁ, May 3 ଯେହେତୁ ତାଙ୍କର ବାର୍ଷିକ ପରୀକ୍ଷା ଆରମ୍ଭ ହେବ ବୋଲି ସରକାର ଅଲରେଡ଼ି ଆମକୁ ନିର୍ଦ୍ଦେଶ ଦେଇସାରିଲେଣି, ତ ତାଙ୍କର ପରୀକ୍ଷା ପର୍ଯ୍ୟନ୍ତ ଦଶମ ଶ୍ରେଣୀର କ୍ଲାସରୁମ୍ଟା ଟ୍ରାଞ୍ଜାକ୍ସନ୍ଟା ଚାଲିବା ଉଚିତ ବୋଲି ଆମେ ଭାବୁଛୁ। ତ କିଛି ଅସୁବିଧା ନାହିଁ, କମସେ କମ୍ ଅନ୍ୟ କ୍ଲାସ୍ ନହେଲା ନାହିଁ, ଦଶମ ନବମ ଶ୍ରେଣୀର ପାଠପଢ଼ା ବ୍ୟାହତ ନ ହେଉ, ଏନେଇ ଚିନ୍ତା ପ୍ରକଟ କରୁଥିଲେ ଶିକ୍ଷକ। ବହୁତ ବହୁତ ଧନ୍ୟବାଦ ମଳୟ ଦେବାକୁ ଚାହିଁବି। ମଳୟ ଭୋଇ ଆମ ପ୍ରତିନିଧି ଜଣେ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ କଟକଣା ସବୁ ମାନୁଛୁ ଏବଂ ଯେଉଁମାନେ ମାନୁନାହାନ୍ତି ସେଠି ମଧ୍ୟ କଡ଼ାକଡ଼ି ଲାଗୁ କରାଯିବା ଉଚିତ, କିନ୍ତୁ କଟକଣା ଭିତରେ ପାଠପଢ଼ା ଚାଲୁ ରହୁ। କମସେ କମ୍ ଦଶମ ପିଲାଙ୍କ ନବମ ପିଲାଙ୍କ କ୍ଷେତ୍ରରେ ଶିକ୍ଷାର କରୋନା ମାଡ଼ ଯୋଗୁଁ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ,
ତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ଇଏ ପ୍ରଶ୍ନ ଆମେ ତମ ଆଲୋଚନା କରୁଥିଲୁ। ଚାରିଟି ପ୍ରମୁଖ ସହରର ଅଭିଭାବକ, ଅଭିଭାବକ ସଂଘ, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କର ମତ ହେଉଛି ଏହାର ବିକଳ୍ପ ବ୍ୟବସ୍ଥା କରାଯିବା ଦରକାର ଏବଂ ସୁଚିନ୍ତିତ ଭାବରେ ଯେମିତି ଏ ଯେଉଁ କ୍ଷତି ହୋଇଛି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ତାହାର ଭରଣା କରାଯାଇପାରିବ, ସରକାର ସେ ଉପରେ ଗମ୍ଭୀର ଭାବରେ ବିଚାର କରିବାର ଆବଶ୍ୟକତା ରହିଛି। ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।